ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ସାରା ଦେଶରେ କାର୍ଗିଲ୍ରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଥିବା ବେଳେ ତାଳଚେରରେ ବରପୁତ୍ର ତଥା କାର୍ଗିଲ୍ ଶହୀଦ ରଞ୍ଜନ ମହାନ୍ତିଙ୍କୁ ପ୍ରଶାସନ ପକ୍ଷରୁ ଅଣଦେଖା କରାଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ତାଙ୍କ ଏହି ପ୍ରତିମୂର୍ତ୍ତିରେ ଫୁଲମାଳଟିଏ ବି ପ୍ରଶାସନ ପକ୍ଷରୁ ଦିଆଯାଏ ନାହିଁ। ତାଳଚେରରେ ଏହି ଶହୀଦକୁ କେତେ ସ୍ମରଣ କରାଯାଉଛି ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏହି ଘଟଣାକୁ ତାଳଚେରର ବୃଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହ ଏଥିପ୍ରତି ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ବୋଲି ମତ ଦେଇଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ ଚୋରା ଚାଲାଣ। ତେବେ ପୋଲିସ ମଧ୍ୟ ଚୋରା ଚାଲାଣକୁ ରୋକିବା ପାଇଁ ପେଟ୍ରୋଲିଂ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଅନ୍ତଃରାଜ୍ୟ ଗଞ୍ଜେଇ ଚାଲାଣକାରୀ ଗ୍ୟାଙ୍ଗକୁ ଗିରଫ କରିଛି। ସୂଚନା ମୁତାବକ ଜଲାପୁଟରୁ ଏକ ଟାଟା ସଫାରୀ ଗାଡ଼ିଟି ତୀବ୍ର ଗତିରେ ଆସୁଥିବା ବେଳେ ପୋଲିସ ସନ୍ଦେହ କରି ଗାଡ଼ିଟିକୁ ଅଟକା କରେ। ସେଥିରୁ 65 କେଜି ଗଞ୍ଜେଇ ପାଇଥିବା ବେଳେ ସେମାନଙ୍କଠାରୁ 62,000 ଟଙ୍କା ଓ 3ଟି ମୋବାଇଲ ଜବତ କରିଥିବା ସୂଚନା ରହିଛି। ଚାଲାଣକାରୀ ସମସ୍ତ ଉତ୍ତରପ୍ରଦେଶର ମିରୁଟରେ ବୋଲି ଜଣାପଡ଼ିଛି। ଛେଣ୍ଡିପଦା ବ୍ଲକ ବସନ୍ତପୁର ଗ୍ରାମରେ ଶୁକ୍ରବାର ମହୁମାଛି ଆକ୍ରମଣରେ 4 ଜଣ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମାନେ ହେଲେ ବସନ୍ତପୁର ଗ୍ରାମର ସାନ୍ତାଣୀ ସାହୁ, ରିମି ସେଣ୍ଡ, ଇଞ୍ଜୁ ସାହୁ ଓ ଝାଟି ସାହୁ। ତେବେ ସକାଳେ 4 ଜଣ ମହିଳା ସାଙ୍ଗ ହୋଇ ବାଉଁଶନାଳି ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ରାସ୍ତାରେ ହଠାତ୍ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ 4 ଜଣ ମହିଳା ଜୀବନ ବିକଳରେ ଦୌଡ଼ି ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ମହୁମାଛି ଆକ୍ରମଣରେ ଝାଟି ସାହୁ ସାମାନ୍ୟ ଗୁରୁତର ହୋଇଥିବା ବେଳେ 2 ଜଣ ମହିଳା ଅଧିକ ଗୁରୁତର ହୋଇଥିଲେ। ସମସ୍ୟା ଘେରରେ ଯାଜପୁର ଜିଲ୍ଲା ବିଞ୍ଚାରପୁର ବ୍ଲକର ସାନସୁଆର ପଞ୍ଚାୟତର ଚାଷୀ ନିଷ୍କାସନ ହୋଇପାରୁନି ବନ୍ୟା ଓ ବର୍ଷା ଜଳ। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳବନ୍ଦୀ। ପାଣି ଜମି ରହିବା ଏବଂ ନିଷ୍କାସନର କୌଣସି ସୁବିଧା ନଥିବାରୁ ଚାଷୀଙ୍କ ଦୁଃଖକୁ ବଢ଼ାଇ ଦେଇଛି ଜମିରେ 4 ଫୁଟରୁ 5 ଫୁଟର ପାଣି ନଷ୍ଟ କରିଦେଇଛି ତଳି ଓ ଧୋଇଯାଇଛି ଜମିରୁ ସାର। କିପରି ତାଙ୍କର ପରିବାରକୁ ପ୍ରତିପୋଷଣ କରିବେ ସେ ନେଇ ଚାଷୀ ଏବେ ଚିନ୍ତାରେ। ଏହି ସମସ୍ୟାର ସମାଧାନ ନହେଲେ ଚାଷୀଙ୍କୁ ଋଣ ଛାଡ଼ ଜଳ ନିଷ୍କାସନ ପାଇଁ ଥିବା ସ୍ଥାନକୁ ଯଦି ଠିକ୍ ରୂପେ କାର୍ଯ୍ୟକାରୀ କରାନଯାଏ ତେବେ ଚାଷୀଙ୍କ କାର୍ଯ୍ୟ ଦାବି ପାଇଁ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପିର ରାଜସମ୍ପାଦକ ଶ୍ରୀ ଆଶୁତୋଷ ପରିଡ଼ା କହିଛନ୍ତି। ହେଲାଣି ଏଠି ପାଣି ବୁଡ଼ିକି ଅଛି। ଧାନ ଆମର 3 ଥର ତଳି ପକେଇ 3 ଥର ଗଲାଣି। ବୁଢ଼ା ଧାନ ଯେତିକି 500 ବୁଡ଼ିକି ଆସି 8-10 ଦିନ ହେଲା। କୌଣସି ସରକାର ପ୍ରଶାସନ ନିଦ ଭାଙ୍ଗୁନାହିଁ। ଏଠିକି ବି କେହି ଆସିକି ଦେଖୁନାହାନ୍ତି। ଏଠି ଜଳ ଭଣ୍ଡାର ପୁରା ହେଇଛି। ଏଇଟା ହେଉଛି ସେକେଣ୍ଡ ପୁରୀ ସମୁଦ୍ର। ଏଇଟା ଘରେ ଘରେ ଯେ ପଛପଟରେ ବି ସେଠି ପାଣି, ଚାରିଆଡ଼େ ପାଣି ଘେରିକି ଅଛି। ଘରେ ବି ପାଣି ପଶିଲାଣି। ଆମ ଗାଁରେ 2 ଜଣଙ୍କର ଘର ପାଣି ପଶି ଭାଙ୍ଗିଗଲାଣି। ଆଉ ବର୍ଷା ବି ଆସି 8-10 ଦିନ ହେଲାଣି ବର୍ଷା ହେଉଛି ଜଳ। ଯାଜପୁର ଗୋଟେ ମିଡିଲ୍ ହେଇଛି, ତାଉତରା ତାଉତରା ବୋଲି ଜାଗାରେ ଗୋଟେ ଆଡ଼ିବନ୍ଧ ହେଇଛି। ଯେଉଁ ଆଡ଼ିବନ୍ଧ ଉଠା ନ ଯାଉଥିବା ଫଳରେ ଇଏ ପାଣି ଲକ୍ ହେଇକି ଏଠି ରହୁଛି, ଯାହାଫଳରେ 3-3 ଥର ଏଠି ଫସଲ ବୁଣା ସରିଥିଲେ ମଧ୍ୟ ସମସ୍ତଙ୍କର ଚାଷୀଙ୍କର ସାର, ଧାନ, ବିହନ, ହଳର ମଜୁରୀ, ଟ୍ରାକ୍ଟର ମଜୁରୀ ସମସ୍ତ ନଷ୍ଟ ହେଇଛି। ସେମାନେ ସମସ୍ତେ ଋଣୀ କରିକି ଇଏ ଚାଷ କରୁଛନ୍ତି ଏବଂ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ତାଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗିଯାଇଛି। ଆଜି ଆତ୍ମହତ୍ୟା ସାରା ଭାରତ ବର୍ଷରେ ଓଡ଼ିଶାରେ କରୁଥିଲା ବେଳେ ଏଠି ମଧ୍ୟ ଯେ ଆଗାମୀ ଦିନରେ ଏକଥା ନ ହେବ ସେ କଥା କିଏ କହିବ। ଏହି କ୍ରମରେ ଆମେ ଆସିଥିଲୁ, ଏଠୁ ଆମେ ଚାଷୀଙ୍କଠୁ ବୁଝିଲୁ ସେମାନେ ସମସ୍ତେ ହତବାକ ହେଇକି ଅଛନ୍ତି। ତାଙ୍କ ପାଖରେ ଆଉ ପଇସା ନାହିଁ ସାର ବିହନ କିଣିକି ପୁନର୍ବାର ଆକୁ ଫେରେ ଜମିକି ଚାଷ କରିବା ପାଇଁ। ସୋସାଇଟି ମାଧ୍ୟମରେ 50,000 ଟଙ୍କା ମୁଁ ଲୋନ୍ ଆଣିଛି। ଆଉ ଚାଷ ଜମି ତ ଜଳଡୁବ ଆଜିକା 15 ଦିନ ହେଲାଣି। ତଳି ପକେଇଥିଲୁ, ତଳିଗୁଡ଼ା ସବୁ ନଷ୍ଟ ହୋଇଗଲାଣି। ଚାଷ କେମିତି କ'ଣ କରିମୁ? ପାଣି ଶୁଖୁ ଶୁଖୁ ଆହୁରି ବୋଧେ ମାସେ ଲାଗିବ କି 2 ମାସ ଲାଗିବ ତା ଠିକଣା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ବାଳିକା ମହାବିଦ୍ୟାଳୟରେ ନିଯୁକ୍ତି ଅନିୟମିତତାକୁ ନେଇ ବିରୋଧ କରି ଅଧ୍ୟାପକଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ। ଅଧ୍ୟାପକ ଶ୍ରୀଧର ବେହେରା ନିଯୁକ୍ତି ବିଜ୍ଞାପନକୁ ଦେଖି 13-8-2013 ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଇଣ୍ଟରଭ୍ୟୁ କରାଯାଇଥିଲା। ଏଥିରେ ଉତ୍ତୀର୍ଣ୍ଣ ହେବା ସହିତ ମହିଳା ବିଦ୍ୟାଳୟ ପକ୍ଷରୁ ଅଧ୍ୟକ୍ଷ ବିପିନ ବିହାରୀ ବାରିକଙ୍କ ତତ୍ତ୍ୱାବଧାନରେ ତା 14-8-2013 ତାରିଖରେ ବରିଷ୍ଠ ଓଡ଼ିଆ ଅଧ୍ୟାପକ ଭାବେ ନିଯୁକ୍ତି ମଧ୍ୟ ମିଳିଥିଲା। ହେଲେ ଶ୍ରୀଧର ଜାଣିନଥିଲେ ଏହା ଏକ ନକଲି ନିଯୁକ୍ତି ପତ୍ର ବୋଲି। କେବଳ ନକଲି ନିଯୁକ୍ତି ନୁହେଁ, ଗୋଟିଏ ପଦବୀ ଉପରେ 10-12 ଜଣ କର୍ମଚାରୀଙ୍କୁ ନିଯୁକ୍ତିର ଲୋଭ ଦେଖାଇ ମୋଟା ଅଙ୍କର ଟଙ୍କା ନେଇ ନିଜ ଆତ୍ମସାତ କରିଛନ୍ତି ପୂର୍ବତନର ଅଧ୍ୟକ୍ଷ ବିପିନ ବିହାରୀ ବାରିକ ବୋଲି ଅଭିଯୋଗ କରିଛନ୍ତି ଶ୍ରୀଧର ବେହେରା। ଆଜ୍ଞା, 2013 ଅଗଷ୍ଟ 14 ତାରିଖ ଦିନ ଡେପୁଟି କଲେକ୍ଟର ଶିବାନୀ ମହାନ୍ତି ଅଧ୍ୟକ୍ଷ ବିପିନ ବିହାରୀ ବାରିଙ୍କର ତତ୍ତ୍ୱାବଧାନରେ ଇଣ୍ଟରଭ୍ୟୁ ହେଇ ମୁଁ ନିଯୁକ୍ତି ପାଇଥିଲି। କିନ୍ତୁ
କିଛିଦିନ ପରେ ବିପିନ ବିହାରୀ ବାରିକ ଆଉ ଜଣକୁ ଆପଏଣ୍ଟମେଣ୍ଟ କଲେ। ତାପରେ ମୋତେ ହ୍ୟାଙ୍କ୍ଲିଂ କଲେ ପ୍ରତ୍ୟେକ ମାସର ଦରମାକୁ ଚେକ୍ରେ ସାଇନ୍ କରିକି ନେଇଯିବା ପାଇଁ। ମୁଁ ଚେକ୍ ସାଇନ୍ ନ କରିବାରୁ ମୋର ଚେକ୍ ସେତେବେଳେ କ୍ୟାନସଲ୍ ହୋଇଥିଲା, ଯାହାକି ଏବେ ବି ଆକୁଡାନ୍ସ ଦେଖିଲେ ତାର ପ୍ରମାଣ ମିଳିବ। ଏବଂ ରିଟାୟାର୍ଡ଼ ହେବା ପରେ 2017 ଫେବୃଆରୀରେ ବିପିନ ବାବୁ ତାଙ୍କର ଆସି କଲେଜରୁ ସମସ୍ତ କାଗଜପତ୍ର ନେଇ ମୋର ବରିଷ୍ଠତାକୁ ହ୍ରାସ କରି କନିଷ୍ଠତା କରିଛନ୍ତି, ଯାହା ମୁଁ ଜୁନ୍ ମାସରେ ମୋତେ ପ୍ରିନ୍ସିପାଲ ବର୍ତ୍ତମାନର ପ୍ରିନ୍ସିପାଲ କହିଲେ, ମୁଁ ସେଦିନଠୁ ଦସ୍ତଖତ କରୁନାହିଁ। ଏଥିପାଇଁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ତଥା ଭବନୀବଡ଼ି ସଭାପତିଙ୍କୁ ଜଣାଇଥିଲି, ସେମାନେ କେହି ନ ବୁଝିବାରୁ ମୁଁ ଆମର ଅନୁସାରେ କାଲି ବସିଥିଲି। ଆସୁଥିଲେ ମୁଁ ଦେଖିଛି, ସେ ତ ଆସନ୍ତି ବହୁତ ସମୟ, ଏଠିକି ଆସନ୍ତିନି, ସିଗ୍ନେଚର୍ କରନ୍ତିନି, କିନ୍ତୁ ମୁଁ କେତେବେଳେ ଦେଖିଛି କ୍ୟାମ୍ପସ୍ରେ ଥାଆନ୍ତି, ଆଉ କ୍ଲାସ୍ ବି ନେଇଛନ୍ତି, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସରେ ବି ସିଗ୍ନେଚର୍ କରିଛନ୍ତି, ତେଣୁ ମୁଁ ମୋଷ୍ଟ ଅଫ୍ ଦ ଟାଇମ୍ ଦେଖିଛି ଆସନ୍ତି। ଟୋଟାଲି ରେଗୁଲାର ମୁଁ କହିପାରିବିନି, କିନ୍ତୁ ବହୁତ ସମୟରେ ମୁଁ ତାଙ୍କୁ ଦେଖେନି ବି। ଆମର ଠିକ୍ ଆପଣ ଦେଖନ୍ତୁ, ଟ୍ରେଜେରୀ ଯେତେବେଳେ ଆମର ଏଇ 2 ମାସ 2 ବର୍ଷ ହେଲା, ଆମର ଯେତେବେଳେ ପେମେଣ୍ଟ ହେଉଛି, ଆମର ଯେତେବେଳେ ଯେତେ ଜଣ ଅଛନ୍ତି GIS ଷ୍ଟାଫ୍, ସେମାନେ ଡ୍ୟୁଲି ଟ୍ୟାକ୍ସ ଦେଉଛନ୍ତି, ଆଉ ତାଙ୍କର ଲେଭେଲ୍ରେ ସେ ଯେଉଁଠି ରିଲାକ୍ସ ନେବା କଥା ନେଉଛନ୍ତି, ସେଇଟା ନିଜସ୍ୱ ବ୍ୟାପାର, ସେଇଟା ଆମର କେହି ଅନିୟମିତତା ହେବାର ନାହିଁ। ଯଦି ଅନିୟମିତତା ହେଇଥାନ୍ତା ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ବି ଆମ ପାଇଁ ଆସନ୍ତା ନୋଟିସ୍ ଆସନ୍ତା। ବିଜୁ ଯୁବ ବାହିନୀ ପଦ୍ମପୁର NSC ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀ ପଦ୍ମପୁର NSC ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଉନ୍ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ ଏବଂ ସବୁଜ ଓଡ଼ିଶା ଗଠନ କରିବାକୁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପିପିଲି ବ୍ଲକଠାରେ କୃଷି ଓ ବୈଷୟିକ କେନ୍ଦ୍ର କାର୍ଯ୍ୟାଳୟଠାରେ ପୁରୀ ଜିଲ୍ଲା ପିପିଲିର ସମସ୍ତ ସରପଞ୍ଚ ସମିତି ସଭ୍ୟଙ୍କର ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଲଗାଣ ବର୍ଷାରେ ଚାଷୀମାନଙ୍କର ଜମିରେ ପାଣି ପଶି ଧାନ ତଳି ନଷ୍ଟ ହୋଇଯାଇଥିଲା, ଯାହାଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ମାନ୍ୟବର କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦୃଷ୍ଟିକୁ ଅଣାଯାଇ ଚାଷୀଙ୍କୁ ପୁନର୍ବାର ଧାନ ବିହନ ଯୋଗାଇ ଦେବା ପାଇଁ ଉପସ୍ଥିତ ସଭ୍ୟମାନେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ଜନପ୍ରତିନିଧିମାନେ ବାଧ୍ୟ କରିଛନ୍ତି। ଆଜି ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି, 40 ଜଣ ଖଣ୍ଡ ବୀମା ଆମର ପିପିଲି ବ୍ଲକରେ ହେଇଛି, ଅଣରୁ ନେଇ ଆଉ କଲେକ୍ସନ କରି ରଖିଛନ୍ତି, ମଧ୍ୟ 2-4 ଦିନ ଭିତରେ ହେଇଯିବ। ହଁ, ଅନଲାଇନ୍ରେ ଆମର ଆଜି ଗୋଟେ ମେସେଜ୍ ଆସିଲା ଯେ ଆମର ଅନଲାଇନ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି, ସର୍ଭର ଡାଉନ୍ ଯୋଗୁଁ ଟିକେ ପ୍ରୋବ୍ଲେମ୍ ରହୁଛି। ଏହା ପରେ ପରେ ଆମେ ଅଫ୍ଲାଇନ୍ରେ ମଧ୍ୟ ଆମେ ଆପ୍ଲିକେସନ୍ କଲେକ୍ସନ୍ କରୁଛୁ ଏବଂ ସେଇ ଆପ୍ଲିକେସନ୍ କଲେକ୍ସନ୍ ପରେ ଆମେ 27 ତାରିଖ ଭିତରେ ସେ ଆପ୍ଲିକେସନ୍ ସବୁ ଆମେ ଡିମାଣ୍ଡ ଡ୍ରାଫ୍ଟ ଦେଇ ଇନ୍ସୁରାନ୍ସ କମ୍ପାନୀକୁ ପଠାଇ ଦେଉ। ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ପିପିଲି ବ୍ଲକର ସମସ୍ତ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, ଆତ୍ମା କମିଟିର ସଦସ୍ୟ ସଦସ୍ୟମାନଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ଥିଲା। ଫସଲ ବୀମା କଲେ କିଭଳି ଭାବରେ ଉପକୃତ ହୋଇପାରିବେ, ସମସ୍ତ ଚାଷୀ ଭାଇମାନଙ୍କୁ ଆମର କେମିତି ଆୱାରନେସ୍ କରାଯିବ, ସେ ବିଷୟରେ ଆଜି ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଜଣେ ଚାଷୀ 2.5 ଏକର ଜମିରେ 1200 ଟଙ୍କା ଡିପୋଜିଟ୍ କଲେ 60,000 ଟଙ୍କା ପାଇବ। ଦୈବ ଦୁର୍ବିପାକ ଯେଉଁଭଳି ହେଉଛି, ଫସଲ ବୀମାର ଆବଶ୍ୟକତା ଅଛି ବୋଲି ସମସ୍ତେ ଉପଲବ୍ଧି କଲେ ଏବଂ ଆଜିର କାର୍ଯ୍ୟକ୍ରମ ସେଇଥିପାଇଁ କରାଯାଇଥିଲା। ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନଙ୍କର ଫସଲ କ୍ଷୟକ୍ଷତି ହୋଇଛି, ସମସ୍ତେ ଏହି ପ୍ରକାର ସୁବିଧା ସୁଯୋଗ ନିଅନ୍ତୁ। ସତ୍ୟବାଦୀ ଚନ୍ଦ୍ରକୋଟ ବାଲିସାହି ନିକଟସ୍ଥ ରେଳ ଲାଇନ୍ଠାରେ ବୋମା ଆତଙ୍କ ନେଇ ଖେଳି ଯାଇଥିଲା ଭୟର ବାତାବରଣ। ନିକଟସ୍ଥ ଏକ ନାଲି ତାର ବିଛାଇବାର ଗୁଜବ ସାମ୍ନାକୁ ଆସିଛି, ଫଳରେ ରେଳ ଚଳାଚଳ 10:15ରୁ 11:50 ପର୍ଯ୍ୟନ୍ତ ବାଧାପ୍ରାପ୍ତ ହୋଇଥିଲା। ପରେ ଏହାକୁ ଗୁଜବ ବୋଲି ଦର୍ଶାଇ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। इसके बारे में हमें स्टेशन मास्टर, वन ड्यूटी स्टेशन मास्टर जो BRST के थे, उनके थ्रू एक मैसेज मिला था कि एक ब्रीफ केस रेलवे लाइन पे में किलोमीटर नंबर 478/6 में पड़ा हुआ है। हम लोग वो मैसेज के मिलते ही इमिडिएटली स्पॉट को अटेंड किए, हमारे साथ में GRP DTI पूरी सब लोग अटेंड किए, तो ब्रीफ केस खुला हुआ था और उसमें एक ट्वाइस टाइप का था, उसमें कुछ ऐसा बम वगैरह ये वगैरह कुछ नहीं था। अभी वो स्टेशन मास्टर ने उसका क्लीयरेंस दे दिया, अभी ट्रेन मूवमेंट एक्यूरेट चल रहा है। माने मो खबर पाइल एमती उठे जने के कहिला ଯେ ଟ୍ରାକ୍ କଡ଼ରେ ଗୋଟେ 8 ଭିତରେ ବୋମା ଟାଇପ୍ର କିଛି ଗୋଟେ ଦେଖାଯାଉଛି ବୋଲି ଜଣେ ଷ୍ଟାଫ୍ ଥ୍ରୁରେ ସେ ଫୋନ୍ କରି କହିଲା।
ଶୁଣିଲା ପରେ ତ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ ନା, ସିକ୍ୟୁରିଟି ଆଗ ଦେଖିବାକୁ ପଡ଼ିବ। ସେତେବେଳେ ଯିବାର ଥିଲା ଆମର ଓଖା ପୁରୀ ଏକ୍ସପ୍ରେସ୍, ତାକୁ ଅଟକାଇ ଦିଆଗଲା ଏବଂ ତାପରେ ଅନୁଗୁଳ ପୁରୀ ପାସେଞ୍ଜର ସେଇଟା ଡେଲାଙ୍ଗରେ କିଛି ସମୟ ରହିଲା ଏବଂ ପୁଣି ଆସି ଏଠି ରହିଲା। ଦୁଇ ଘଣ୍ଟା ଅପେକ୍ଷା କଲେ, ଟ୍ରେନ୍ ଡିଟେନ୍ ପଡ଼ିକି ରହିଲା। ବର୍ତ୍ତମାନ ପାଇଁ ଚନ୍ଦ୍ରଗଡ଼ ସିଡ଼ି ପାଖରେ ସେଇଟା ଆଟାଚ୍ ଭିତରେ ଗୋଟେ ଆମର ଘଡ଼ିବାଣ ଭଳିଆ ଉପର ଠିପି ଦିଆହେଇଛି। ବର୍ତ୍ତମାନ ପାଇଁ ସେଇଟା ବମ୍ ଟାଇପ୍ର ଦେଖାଯାଉଥିଲା। ତା'ପରେ ପୁରୀ ଆର୍ପିଏଫ୍ ଜିଆର୍ପି ଆସିକି ବର୍ତ୍ତମାନ ତାକୁ ସମାଧାନ କରିକି କ୍ଲିୟର୍ କଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।